ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଗାଏସ୍ ଟିଭିରେ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଣିଷ ଶରୀର ଅଙ୍ଗ କିଛି ଏମିତି ହୋଇଥାଏ, ଯାହା ଆକାର ଏବଂ ରଙ୍ଗ ଲୋକ ସ୍ୱଭାବ ରହସ୍ୟ କହିଥାଏ ଏବଂ ଏହାଦ୍ୱାରା ମଣିଷ ଭବିଷ୍ୟ ବିଷୟରେ ଜଣାପଡ଼ିଥାଏ। ସମୁଦ୍ର ବିଦ୍ୟା ଛଡ଼ା ଗରୁଡ଼ ପୁରାଣ ଏବଂ ଭବିଷ୍ୟ ପୁରାଣରେ ମଧ୍ୟ ମହିଳା ଏବଂ ପୁରୁଷଙ୍କ ବିଷୟରେ ବହୁତ କିଛି କୁହାଯାଇଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାରି ପ୍ରକାର ପାଦର ରହସ୍ୟ ବିଷୟରେ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଚାରି ପ୍ରକାର ପାଦର ରହସ୍ୟ ବିଷୟରେ ଜାଣିବା। ତ ପ୍ରଥମ ପ୍ରକାର ପାଦ ରୋମାନ ଫୁଟ୍। ରୋମାନ ପ୍ରକାର ଲୋକ ସବୁ ଜାଗା ନିଜ ପାଇଁ ମାନ ସମ୍ମାନ ପାଇବା ପାଇଁ ଇଚ୍ଛା କରନ୍ତି। ଯଦି ଘର, ପରିବାର ବା ସମାଜରେ କେହି ଏମାନଙ୍କ ଅନୁଯାୟୀ କାମ ନ କରେ, ତେବେ ଏହି ଲୋକମାନଙ୍କୁ ବହୁତ ରାଗ ମଧ୍ୟ ଆସିଥାଏ। ଦ୍ୱିତୀୟ ପ୍ରକାର ପାଦ ସ୍କୋୟାର ଫୁଟ୍। ଯେଉଁ ଲୋକଙ୍କ ଗୋଡ଼ ଏମିତି ଥାଏ, ସେହି ଲୋକମାନେ ବହୁତ ଶାନ୍ତ ଅଟନ୍ତି ଏବଂ ବୁଝିବା ଲୋକ ହୋଇଥାନ୍ତି। ଏମିତି ଲୋକ କେବେ ବି ନିଜ ନିଷ୍ପତ୍ତି ଶୀଘ୍ର କରନ୍ତି ନାହିଁ। ସବୁ ବୁଝିଲା ପରେ କିଛି ନିଷ୍ପତ୍ତି କରିଥାନ୍ତି। ତୃତୀୟ ପ୍ରକାର ପାଦ ଗ୍ରୀକ୍ ଫୁଟ୍। ଗ୍ରୀକ୍ ଅର୍ଥ ଆଙ୍ଗୁଠା ପାଖ ଆଙ୍ଗୁଳି ଅଧିକ ବଡ଼ ହୋଇଥାଏ ଏବଂ ଅନ୍ୟ ଆଙ୍ଗୁଳି ଗୁଡ଼ା ଛୋଟ ହୋଇଥାନ୍ତି। ଏମିତି ଲୋକ ସମସ୍ତଙ୍କ ସହ ମିଳିମିଶି ରହିବା ପସନ୍ଦ କରନ୍ତି। ଏହି ଲୋକ ହଠାତ୍ ରାଗନ୍ତି ନାହିଁ ଏବଂ ବହୁତ ଶାନ୍ତ ସ୍ୱଭାବର ଲୋକ ଅଟନ୍ତି। ସମସ୍ତଙ୍କୁ ଭଲ ଭାବରେ ବ୍ୟବହାର କରନ୍ତି। ଚତୁର୍ଥ ପ୍ରକାର ପାଦ ଷ୍ଟ୍ରେଚ୍ ଫୁଟ୍। ଏହି ପ୍ରକାର ଗୋଡ଼ରେ ଆଙ୍ଗୁଳି ଛୋଟ କ୍ରମରେ ହୋଇଥାଏ। ଏହି ପ୍ରକାର ଲୋକ ବହୁତ ଶାନ୍ତ ଏବଂ ଏକୁଟିଆ ରହିବା ପାଇଁ ପସନ୍ଦ କରିଥାନ୍ତି। ଏହି ପ୍ରକାର ଲୋକ କୌଣସି କାର୍ଯ୍ୟ ୟୁନିକ୍ ଭାବରେ କରିବା ପାଇଁ ପସନ୍ଦ କରନ୍ତି। ସମସ୍ତଙ୍କଠାରୁ ଅଲଗା ଭାବରେ ସେ କାର୍ଯ୍ୟଟିକୁ ସମ୍ପାଦନ କରିଥାନ୍ତି ନିଜ। ତ ବନ୍ଧୁଗଣ, ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।